ସେଟଅପ୍ କିଣିବା ପାଇଁ ଯୋଜନା କରୁଛନ୍ତି କି? କିନ୍ତୁ କେଉଁ ପ୍ରକାର ସେଟଅପ୍ର ଚୟନ କରିବେ ଦ୍ୱନ୍ଦ୍ୱରେ ଅଛନ୍ତି? ଏଠାରେ ଆମେ ଦୁଇ ପ୍ରକାରର ସୋଲାର ସେଟଅପ୍ ବିଷୟରେ ଆଲୋଚନା କରିବା ଏବଂ ଆପଣ ନିଜ ଇଚ୍ଛା ମୁତାବକ ସୋଲାର ସେଟଅପ୍ର ଚୟନ କରିପାରିବେ। ଅନ୍ ଗ୍ରିଡ୍ ଏବଂ ଅଫ୍ ଗ୍ରିଡ୍ ସୋଲାର ସେଟଅପ୍। ଏହି ଦୁଇ ସୋଲାର ସେଟଅପ୍ ମଧ୍ୟରେ ମୌଳିକ ପାର୍ଥକ୍ୟ ଏହା ଯେ ଏକ ଅନ୍ ଗ୍ରିଡ୍ ସିଷ୍ଟମ ବିଦ୍ୟୁତ ଗ୍ରିଡ୍ ସହ କାମ କରେ ଏବଂ ନେଟ୍ ମିଟର ବିପକ୍ଷରେ ୟୁଟିଲିଟି କମ୍ପାନୀ ଦ୍ୱାରା ବିଦ୍ୟୁତିକ ମିଟର ଅନୁମୋଦନ ଦିଆଯାଇଥାଏ। କିନ୍ତୁ ଅଫ୍ ଗ୍ରିଡ୍ ସିଷ୍ଟମ ଗ୍ରିଡ୍ ଠାରୁ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରେ ଏବଂ ଅଫ୍ ଗ୍ରିଡ୍ ସେଟଅପ୍ କୌଣସି ଇଲେକ୍ଟ୍ରିକ୍ ଗ୍ରିଡ୍ କନେକ୍ସନ ବିନା ମଧ୍ୟ ସଂଯୋଗ ହୋଇପାରେ। ଅନ୍ ଗ୍ରିଡ୍ ସୋଲାର ସେଟଅପ୍ର ମୌଳିକ ଉପାଦାନ ଗୁଡ଼ିକ ହେଉଛି solar panel, electrical load, on grid inverter ଏବଂ ବାଇଡିରେକ୍ସନାଲ ନେଟ୍ ମିଟର। ସୋଲାର ପ୍ୟାନେଲ ସୌର ଶକ୍ତିକୁ ଡାଇରେକ୍ଟ କରେଣ୍ଟରେ ରୂପାନ୍ତରିତ କରିଥାଏ ଏବଂ ଇନଭର୍ଟର ଏହି ଡିସି କରେଣ୍ଟକୁ ଏସି କରେଣ୍ଟରେ ରୂପାନ୍ତରିତ କରିଥାଏ। ଆବଶ୍ୟକତା ଠାରୁ ଅଧିକ ଉତ୍ପାଦିତ ଅତିରିକ୍ତ ବିଦ୍ୟୁତ ପ୍ୟାନେଲଗୁଡ଼ିକ ସାହାଯ୍ୟରେ ଗ୍ରିଡ୍କୁ ପୁନଃ ରପ୍ତାନି କରିଦିଆଯାଏ। ରପ୍ତାନି ହୋଇଥିବା ୟୁନିଟ୍ ଗୁଡ଼ିକ ଆପଣଙ୍କର ବିଦ୍ୟୁତ ମିଟରରେ କ୍ରେଡିଟ୍ ଭାବରେ ଯୋଡ଼ା ହୋଇଯାଇଥାଏ, ଯାହାକି ଆବଶ୍ୟକ ସମୟରେ ପୁନର୍ବାର ବ୍ୟବହାର କରାଯାଇପାରେ। ଅନ୍ ଗ୍ରିଡ୍ ସୋଲାର ସେଟଅପ୍ ହେଉଛି ଏକ ମହଙ୍ଗା, ବ୍ୟୟବହୁଳ ଏବଂ ସ୍ୱଳ୍ପ ରକ୍ଷଣାବେକ୍ଷଣ ସୋଲାର ସେଟଅପ୍। ଉଚ୍ଚ ମାସିକ ବିଦ୍ୟୁତ ବିଲ୍ ହ୍ରାସ କରିବା ପାଇଁ ଏହା ସର୍ବୋତ୍ତମ ଉପଯୁକ୍ତ ଅଟେ। ଏକ ଅଫ୍ ଗ୍ରିଡ୍ ସୋଲାର ସେଟଅପ୍ ମୌଳିକ ଉପାଦାନ ଗୁଡ଼ିକ ହେଉଛି solar panel, off grid inverter, battery ଏବଂ ଇଲେକ୍ଟ୍ରିକାଲ ଲୋଡ୍। ଅଧିକ ବିଦ୍ୟୁତ କାଟ କିମ୍ବା ଗ୍ରିଡ୍ ନଥିବା ସ୍ଥାନମାନଙ୍କରେ ଏହି ସେଟଅପ୍ଟି ପ୍ରଭାବଶାଳୀ। ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ ଏଭଳି କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରେ, ଯେଉଁଠାରେ ମେନ୍ ଠାରୁ କୌଣସି ବିଦ୍ୟୁତ ଯୋଗାଣ ନଥାଏ କିମ୍ବା ସୋଲାର ପ୍ୟାନେଲ କୌଣସି ବିଦ୍ୟୁତ ଉତ୍ପାଦନ କରୁନଥାଏ। ଅଫ୍ ଗ୍ରିଡ୍ ସିଷ୍ଟମ ଯଥେଷ୍ଟ ଶକ୍ତି ଉତ୍ପାଦନ କରେ, ଯାହା ସଂରକ୍ଷିତ ହୋଇଥାଏ ଏବଂ ଯେତେବେଳେ ଗ୍ରିଡ୍ରୁ ପାୱାର ଯୋଗାଣ ନଥାଏ କିମ୍ବା ରାତ୍ରି ସମୟରେ ବ୍ୟବହାର କରାଯାଇପାରେ। ଉଭୟ ସେଟଅପ୍ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ ହେଉଛି, ଏକ ଅନ୍ ଗ୍ରିଡ୍ ସିଷ୍ଟମ ଆପଣଙ୍କର ବିଦ୍ୟୁତ ବିଲ୍ ହ୍ରାସ କରିଥାଏ, ଏକ ନିଷ୍କ୍ରିୟ ଆୟ ସୃଷ୍ଟି କରିଥାଏ, ଦୀର୍ଘ ଜୀବନର ଗ୍ୟାରେଣ୍ଟି ଦିଆଯାଇପାରିବ ଏବଂ ଅନ୍ ଗ୍ରିଡ୍ ସିଷ୍ଟମର ବ୍ୟବହାର ଦ୍ୱାରା ଆପଣଙ୍କ କାର୍ବନ ବ୍ୟବହାର ହ୍ରାସ କରାଯାଇପାରିବ। କିନ୍ତୁ ଅଫ୍ ଗ୍ରିଡ୍ ସିଷ୍ଟମ ଦ୍ୱାରା ଦୁର୍ଗମ ଅଞ୍ଚଳରେ ମଧ୍ୟ ବିଦ୍ୟୁତ ଅଣାଯାଇପାରିବ, ବିଦ୍ୟୁତ କାଟ ସମୟରେ ବିଦ୍ୟୁତ ଯୋଗାଇ ଦିଆଯାଇପାରିବ ଏବଂ ଶକ୍ତି ସଂରକ୍ଷଣ ପାଇଁ ମଧ୍ୟ ବ୍ୟାଟେରୀର ବ୍ୟବହାର କରାଯାଇପାରିବ।